ମିତ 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 ମୁଁ ଜାଲରେ ପଡ଼ି ଯାଇଛି, ମୋତେ ରକ୍ଷା କର। ଆଜି ରବିବାର ମୋର ଉପାସ ଦିନ। ମୁଁ ଆଜି ଚମଡ଼ା ଛୁଇଁବି ନାହିଁ। ମୁଁ ତୁମକୁ ଆସନ୍ତାକାଲି ମୁକ୍ତ କରିଦେବି। ଗୋଟିଏ ବଣରେ ଦୁଇ ବନ୍ଧୁ ବାସ କରୁଥିଲେ। ଜଣେ ଥିଲା ଶୁଆ, ଅନ୍ୟ ଜଣକ ହରିଣ। ଖାଦ୍ୟ ପାଇଁ ଶୁଆଟି ଦୂରକୁ ଉଡ଼ିଗଲା, ଆଉ ହରିଣଟି ବଣରେ ଘାସ ଚରିଲା। କେଉଁଠି ଥିଲା ବିଲୁଆ ଆସି ହରିଣ ପାଖରେ ପହଞ୍ଚିଗଲା। ହରିଣକୁ ଦେଖି ତା ପାଟିରୁ ଲାଳ ଗଡ଼ିଲା। କେମିତି ତାକୁ ମାରି ତା ମାଉଁସ ଖାଇବ। ହରିଣକୁ କହିଲା, ମୁଁ ଏ ଜଙ୍ଗଲରେ ଗୋଟିଏ ସାଙ୍ଗ ଖୋଜୁଥିଲି। ଆଜି ମୋର କି ଭାଗ୍ୟ, ତୁମେ ମୋ ସାଙ୍ଗ ହେଲ। ହରିଣ ବିଚରା ବିଲୁଆର ମିଛ କଥାରେ ଭୁଲିଗଲା। ସନ୍ଧ୍ୟା ହେଲାରୁ ହରିଣ ତା ବସା ନିକଟକୁ ବିଲୁଆକୁ ନେଇ ଗଲା। ଗଛ ମୂଳରେ ହରିଣ ବସା କରିଥିଲା। ଗଛ ଉପରେ ତା ବନ୍ଧୁ ଶୁଆ ମଧ୍ୟ ବସା ବାନ୍ଧିଥିଲା। ଶୁଆ ବିଲୁଆଟିକୁ ଦେଖି ମନେ ମନେ ଅସନ୍ତୋଷ ହେଲା। ବିଲୁଆ ଚାଲିଯିବା ପରେ ହରିଣକୁ କହିଲା, ବନ୍ଧୁ, ନୂଆ ଲୋକକୁ ହଠାତ୍ ବିଶ୍ୱାସ କରିବ ନାହିଁ। ହରିଣ ଏକଥାରେ ଗୁରୁତ୍ୱ ଦେଲା ନାହିଁ। ବିଲୁଆର ଭୁଲା ଭୁଲି କଥାରେ ହରିଣ ଢଳିଗଲା। ଦିନେ ବିଲୁଆଟି ହରିଣକୁ କହିଲା, ମିତ, ଏହି ଜଙ୍ଗଲର ଗୋଟିଏ ଜାଗାରେ ବଡ଼ ବଡ଼ ଶସ୍ୟ କ୍ଷେତ୍ର ଅଛି। ଶସ୍ୟ ସବୁ ପାଚିଗଲାଣି। ତୁମେ ସେଠିକି ଗଲେ ପେଟ ପୂରାଇ ଖାଇବ। ମୋ ପଛେ ପଛେ ଆସ, ମୁଁ ସେଠାକୁ ବାଟ କଢ଼ାଇ ନେବି। ହରିଣ ବିଲୁଆର କଥାରେ ଭୁଲିଗଲା। ଶୁଆକୁ ନ ପଚାରି ସେ ବିଲୁଆ ପଛେ ପଛେ ଗଲା। ସତକୁ ସତ କ୍ଷେତରେ ଶସ୍ୟ ସବୁ ପାଚି ଲହଡ଼ି ମାରୁଛି। ଆହା, କି ସୁନ୍ଦର ଖାଇବା ପଦାର୍ଥ। ହରିଣଟି ମନ ଖୁସିରେ ଚରିବାକୁ ଲାଗିଲା। ଦିନ ପରେ ଦିନ ବିତିଗଲା। କୃଷକ ଦେଖିଲା ତା ଶସ୍ୟ କ୍ଷେତ୍ରକୁ କିଏ ପଶି ନଷ୍ଟ କରୁଛି। ତାହାକୁ ଧରିବା ପାଇଁ ସେଠାରେ ଗୋଟିଏ ଜାଲ ଘେରାଇଲା। ତା ପରଦିନ ହରିଣଟି ଚରିବାକୁ ଯାଇ ଜାଲ ଭିତରେ ପଡ଼ିଗଲା। ସେ ବିଲୁଆକୁ ଡାକିକରି କହିଲା, ମିତ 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 ମୁଁ ଜାଲରେ ପଡ଼ି ଯାଇଛି, ମୋତେ ରକ୍ଷା କର। ତୁମ ଦାନ୍ତରେ ଜାଲଟିକୁ ଛିଣ୍ଡାଇ ଦିଅ, ମୁଁ ପଳାଇ ଯାଏ। ବିଲୁଆ ମନେ ମନେ ଭାରି ଖୁସି। କୃଷକ ହରିଣକୁ ମାରି ମାଉଁସ ନେବ, ହାଡ଼ ତଡ଼କ ଏଠି ପକାଇ ଦେବ। ବିଲୁଆ ସେ ହାଡ଼କୁ ଚୋବାଇ ଖାଇବ। ଆହା, କି ମଜା। ହରିଣକୁ ମିଛରେ କହିଲା, ଜାଲଟି ଚମଡ଼ାରେ ତିଆରି। ଆଜି ରବିବାର ମୋର ଉପାସ ଦିନ। ମୁଁ ଆଜି ଚମଡ଼ା ଛୁଇଁବି ନାହିଁ। ମୁଁ ତୁମକୁ ଆସନ୍ତାକାଲି ମୁକ୍ତ କରିଦେବି। ସଞ୍ଜ ହେଲା। ହରିଣ ତା ଘରକୁ ଫେରିଲା ନାହିଁ। ଶୁଆ ବି ହରିଣକୁ ନ ଦେଖି ଅଥୟ ହେଲା। ତାକୁ ଖୋଜି ଖୋଜି ଆସି ଶସ୍ୟ କ୍ଷେତ୍ରରେ ପହଞ୍ଚିଲା। ହରିଣକୁ ଜାଲରେ ପଡ଼ିଥିବାର ଦେଖି ଘଟଣା କ'ଣ ବୋଲି ପଚାରିଲା। ହରିଣ ଶୁଆକୁ କହିଲା, ବନ୍ଧୁ, ତୁମ କଥା ନ ମାନି ବିଲୁଆକୁ ବିଶ୍ୱାସ କଲି, ତାର ପରିଣାମ ଭୋଗୁଛି। କୁଆଡ଼େ ଗଲା ସେ ମିଛୁଆ ବିଲୁଆ? ମୋ ହାଡ଼ ଖାଇବ ବୋଲି ବୁଦା ପାଖରେ ଲୁଚି ବସିଛି। ଶୁଆଟି ମନେ ମନେ ବିଲୁଆ ଉପରେ ଖୁବ୍ ରାଗିଗଲା। କେଡ଼େ ବଦମାସ ଜନ୍ତୁ। ହରିଣ କିପରି ମୁକ୍ତି ପାଇବ, ଏହି ଚିନ୍ତାରେ ସେ ବ୍ୟସ୍ତ ରହିଲା। ଶେଷରେ ହରିଣକୁ ଲକ୍ଷ୍ୟ କରି କହିଲା, ବନ୍ଧୁ, ତୁମେ ଜାଲ ଭିତରେ ମଲାଙ୍କ ଭଳି ପଡ଼ି ରୁହ। ମୁଁ ଗଛ ଉପରେ ଅଛି। ସକାଳ ହେଲେ କୃଷକ କ୍ଷେତ ପାଖକୁ ଆସିବ। ସେ ତୁମକୁ ମଲା ହରିଣ ଭାବି ଜାଲକୁ ଫିଟାଇ ଦେବ। ଯେମିତି ସେ ଫିଟାଇ ଦେବ, ମୁଁ ଗଛ ଉପରୁ ଡାକିଦେବି। ତୁମେ ଶୁଣିଲା ମାତ୍ରେ ଦୌଡ଼ି ପଳାଇବ। ପରଦିନ ସକାଳୁ କୃଷକ ଆସିଲା। ମଲା ହରିଣକୁ ଦେଖି ଖୁବ୍ ଖୁସି ହୋଇ ଫାଶ ଫିଟାଇ ଦେଲା। ଶୁଆ ଡାକ ପକାଇ ଦେଲା। ହରିଣ ଏକା ନିଶ୍ୱାସରେ ଦୌଡ଼ି ପଳାଇଲା। କୃଷକ ବୋକା ପାଲଟିଗଲା। ରାଗ ତମ ତମ ହୋଇ ଠେଙ୍ଗାଟି ହରିଣ ଆଡ଼କୁ ଫୋପାଡ଼ିଲା। ଠେଙ୍ଗାଟି ଦୌଡ଼ୁଥିବା ହରିଣ ଉପରେ ନ ବାଜି ବୁଦା ପାଖରେ ଥିବା ବିଲୁଆ ଉପରେ ବାଜିଲା। ବିଲୁଆର ପ୍ରାଣବାୟୁ
ଉଡ଼ିଗଲା।